ଆଉ ମନ ଦେଇ ଶୁଣିବା। ଉତ୍ସବ ବାବୁଙ୍କ ପୁଅର ନାମ ଉତ୍ପଳ। ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପଢ଼ିସାରି ଗାଁକୁ ଫେରିଲା। ସେ ଜଣେ ଉତ୍ସାହୀ ଯୁବକ। ସେ ଚାକିରି ନ କରି ଚାଷ କରିବାକୁ ଚାହିଁଲା। ଉତ୍ପଳ ବାବୁଙ୍କୁ କହିଲା, ବାପା, ନଈ ପାଖ ଜମି ଭାରି ଉର୍ବର। ଗାଁ ପଶ୍ଚିମ ପାଖ ପାହାଡ଼ ତଳେ ଜମି ପଡ଼ିଆ। ସେହି ଜାଗାଟି ଉଚ୍ଚ ପଥୁରିଆ ହୋଇଛି। ଘାସ ହୋଇଛି। ଗାଈ ଛେଳି ଚରନ୍ତି। ଗାଁ ପିଲାମାନେ ସେଠାରେ ଖେଳନ୍ତି। ବେଳେବେଳେ ଆନନ୍ଦ ଶିକାର କରନ୍ତି। ପାହାଡ଼ ତଳୁ ଝରଣା ବାହାରିଛି। ପଡ଼ିଆକୁ କାମରେ ଲଗାଇ ହେବ। ଏଥିପାଇଁ କୃଷି ଅଫିସରଙ୍କୁ କଥାବାର୍ତ୍ତା ହେବା। ଦିନେ ସମୟ କରି କୃଷି ଅଫିସରଙ୍କ ପାଖକୁ ଦୁହେଁ ଗଲେ। ତାଙ୍କ ସହ ପରାମର୍ଶ କଲେ। କୃଷି ଅଫିସର କହିଲେ, ପଡ଼ିଆ ଜମିକୁ ଗୋବର ଖତ ଦେଇ ଉର୍ବର କରାଯାଏ। ଗୋବର ଖତ ଏକ ଉତ୍କୃଷ୍ଟ ସାର। ଜମି ପକାଇଲେ ଜମିର ଉତ୍ପାଦକ ଶକ୍ତି ବଢ଼େ। ଫସଲ ଉତ୍ପାଦନ ଭଲ ହେବ। ଆପଣ ସେଠି ଆମ୍ବ, ପଣସ, ବର, ଔଷଧ, ଶାଳ, ଦେବଦାରୁ, ତେନ୍ତୁଳି, ଜାମୁ ଓ ଖଜୁରୀ ଗଛ ଲଗାଇ ପାରିବେ। ଆପଣ ପଡ଼ିଆକୁ ଅନ୍ୟ ଉପାୟରେ ବ୍ୟବହାର କରିବେ। ଗାଈ, କୁକୁର ଓ ଛେଳି ଫାର୍ମ କରିବେ। ନଦୀ ପାଖ ଜମି ଧାନ ଚାଷ ଭଲ ହେଉଥିବ। ତା ସହିତ ବିରି, ମୁଗ, ସୋରିଷ, ବାଦାମ ଆଦି ଭଲ ହେବ। ଆଳୁ, କୋବି, ବାଇଗଣ ଓ କଖାରୁ ମଧ୍ୟ ଲଗାଇ ପାରିବେ। ଥିବ ଜମିରେ କପା, ରାଶି ଓ କାନ୍ଦୁଲ ଭଲ ହୁଏ। ପଡ଼ିଆ, ବିଲ, ବଣ, ପାହାଡ଼, ପଥୁରିଆ ଅଞ୍ଚଳ ଏ ସବୁ ହେଉଛି ଭୂମିର ବିଭିନ୍ନ ରୂପ। କୃଷି ଅଫିସରଙ୍କ ପରାମର୍ଶ ଅନୁସାରେ ପଡ଼ିଆ ଥିବା ଜମିକୁ କାମରେ ଲଗାଇଗଲା। ଜମିକୁ ଅଧିକ ଉତ୍ପାଦନ ହେଲା।